ଆଡ୍ରେସ୍ କରିଲେ। ଆଗାମୀ ଦିନରେ ଆପଣ ଦେଖିବେ, ଏଇଟା ଗୋଟେ ବ୍ୟାପକ ରୂପ ନେବ। ମ୍ୟାଡ଼ାମ, କଂଗ୍ରେସର ମ୍ୟାଡ଼ାମ, ନନ୍ଦିଘୋଷ ରଥ ଅଟକି ପାଇଁ ଆଦାନୀଙ୍କ କଥା ବି ମଧ୍ୟ କହିଲେ ଏବଂ ଓଡ଼ିଶାବାସୀଙ୍କୁ ଜଣାଇଲେ ମଧ୍ୟ। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ଗୋଟେ ସଂକେତ ଦେଇ ଦେଇଛନ୍ତି। ବିଭ୍ରାଟ ପରେ ବିଭ୍ରାଟ। ଆର ବର୍ଷ ରଥଯାତ୍ରାରେ ମଧ୍ୟ ବିଭ୍ରାଟ ହେଇଥିଲା, ଏଥରକ ମଧ୍ୟ ତିନିଟା ଜୀବନ ଯାଇଛି, ତା ସାଙ୍ଗରେ ବହୁତ ଲୋକ ଇଞ୍ଜର୍ଡ ହେଲେ। ଏଇଟା ମହାପ୍ରଭୁଙ୍କର ଗୋଟେ ଆହ୍ୱାନ, ତାଙ୍କର ଗୋଟେ ମେସେଜ ଆମ ସମସ୍ତଙ୍କ ପାଖରେ। ଇଏ ସରକାର ବେଶୀ ଦିନ ଟିକି ପାରିବ ନାହିଁ। ଯେଉଁ କେବଳ ଆଦାନୀର ପୋଷ୍ଟର ପୁରା ରଥଯାତ୍ରାରେ ଲାଗିଥିଲା, ଏଇଟା ବହୁତ ଦୁଃଖର ବିଷୟ କି ଆମେ କୋଉଠି ପହଞ୍ଚି ଯାଇଛୁ। ନିଶ୍ଚିତ ରୂପରେ ଆମକୁ ଏକାଠି ହେବାକୁ ପଡ଼ିବ। ଆମର ଜମି, ଆମର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ସମସ୍ତେ ଆମେ ଏକଜୁଟ ଅଛୁ। ଆମେ ସମସ୍ତେ ଆମେ ମନୋବଳ ଆମର ବଢ଼େଇକି ଯାଇଛନ୍ତି। ଏକଜୁଟ ହେଇକି ଆମେ ଆଗାମୀ ଫାଇଟଟା ଦେବା, ବିଧାନସଭାରେ ଓଡ଼ିଶାରେ ମଧ୍ୟ, ମହିଳା ବାହାରେ ଅପହରଣ କଥା ମଧ୍ୟ। ମଧ୍ୟ କହିଲେ, ମହିଳା ଅପହରଣ ସଂଖ୍ୟା ଆସୁଛନ୍ତି। ସବୁ ସବୁ ଜିନିଷ ଉପରେ କହିଲେ, ଇଭେନ୍ ଡ୍ରାଇଭର ଭାଇମାନଙ୍କ କଥା ବି କହିଲେ। ତ ସମସ୍ତଙ୍କ ବିଷୟରେ ସେ ଅବଗତ ଅଛନ୍ତି, ସବୁ ସଦସ୍ୟ ସମସ୍ୟା ବିଷୟରେ ଅବଗତ ଅଛନ୍ତି, ତାଙ୍କ ବିଷୟରେ ଭାବୁଛନ୍ତି। ଖଡ଼ଗେଜୀ ମଧ୍ୟ ଏତେ ସୁନ୍ଦର ଭାବରେ ସବୁ ଇସ୍ୟୁସ୍, ଗଞ୍ଜାମରୁ ନେଇକି ଆମର ମୟୂରଭଞ୍ଜରୁ ନେଇକି ମୁଖ୍ୟମନ୍ତ୍ରୀର ଜିଲ୍ଲାରେ କେଉଁଝରରେ ଯାହା ଇସ୍ୟୁ ହେଇଥିଲା, ସବୁ ବିଷୟରେ ସେ ଟଚ୍ କରିଲେ। ମାନେ ସେ ଓଡ଼ିଶାକୁ ନଜର ଦେଉଛନ୍ତି। ଓଡ଼ିଶାରେ ଆଗାମୀ ଦିନରେ ଆପଣ ଦେଖିବେ କଂଗ୍ରେସର ବଳ କେତେ ବଢ଼ିବ। ନିର୍ବାଚନରେ ନିଶ୍ଚିତ ରୂପରେ ଲୋକ ଚେଞ୍ଜ ଆଣିବେ, କଂଗ୍ରେସକୁ ଆଣିବେ। ଆଜ୍ଞା।